9:35 ଦୋକାନ ବନ୍ଦ କରିକି ଆମେ ସାଙ୍ଗ ହେଇକି ଆସିଲୁ ସାଙ୍ଗ ହେଇକି ଆସିଲୁ ଓଭର ବ୍ରିଜ୍ ଉଠୁଛୁ ଭାଇ 3ଟା ଟୋକା ବାଇକ୍ରେ ଆଇଲେ କହିଲେ ରମ ଆଜ୍ଞା କହିକି ଗୋଟେ ବନ୍ଧୁକ ଠୋକିନା ଫୁଟେଇଲା ପରେ ସେ କେଉଁଠି ବାଜିଲା ତାର ପଡ଼ିଗଲା ଭୁସିକିନା ପଡ଼ିଗଲା ମୁଁ କହିଲି କିଏ ବୋଲି କହିକି ମୁଁ ଗାଡ଼ିଟା ଟିକେ ଆଗରେ ଥିଲା ମୁଁ ବୁଲେଇକି ଆଇଲେ ହେ ମାଗିଆ କହି ମୋତେ ବନ୍ଧୁକ ଫୁଟେଇକି ଦୌଡ଼େଇଲେ କସିକି ମୁଁ ସେ ଗାଡ଼ି ଧରିକି ଆଗରେ ଟିକେ ଖାଲି ଜଷ୍ଟ ଏଇଠୁ ସେ ଗାଡ଼ି ପର୍ଯ୍ୟନ୍ତ ଯାଇକି ଅଟକିକି ଲୋକଙ୍କୁ ଅଟକଉଛି ଟିକେ ଅଟକ ସେ ମାରୁଛନ୍ତି ପିଲାଟାକୁ ମାରୁଛନ୍ତି କହୁଛନ୍ତି ସେ ପିଲାଟାକୁ କେହି ଗୋଟେ ଗାଡ଼ିବାଲା ଅଟକିଲେନି କେହି ଗୋଟେ ଅଟକିଲେନି କେହି ଗୋଟେ ରହିଲେନି ସେ ଆମ ଲେବର ପିଲା ଆସିଲେ ବୋଲିକି ଅଟକିକି ରହିକି ତାକୁ ଇଏ କଲେ ସବୁ ଆମ ସୁନା କାମ ସବୁ ବ୍ୟାଗରେ ଥିଲା ସେ ବ୍ୟାଗରେ ନେଇକି ପଳେଇଲେ ଆରେ ସେଇଟା ବିଷୟଟା ମୁଁ ଏବେ କିଛି କହିପାରିବି ବ୍ୟାଗ୍ ଥିଲା ନାଇଁ ତାର କ'ଣ ପହଞ୍ଚ ଅପୂର୍ଣ୍ଣ କ'ଣ ଗଣ୍ଡଗୋଳ ହେଇଥିଲା ସେ ଟ୍ରାଫିକ୍ ଗଣ୍ଡଗୋଳ ତା ଭାଇ କ'ଣ ଫରୱାର୍ଡ ହେଇଛି ମୁଁ ନଥିଲି ଗାଁକୁ ଯାଇଥିଲି କାଲି ଆସିକି ପହଞ୍ଚିଲି ସେ କଥା ଦାଦା ଆଜି ହେଠୁ ଶୀଘ୍ର ଦୋକାନ ବନ୍ଦ କରିବି ମୁଁ କହିଲି ଶୀଘ୍ର ପଳେଇବା ହଁ ମୁଁ ନାଇଁ ଏଇଟା ଆପଣ ଅନୁଭବ କରନ୍ତି କଥାଟା ଶୁଣିଲେ ମୁଁ କେମିତି ଅନୁଭବ କରିବି କ'ଣ ମୁଁ ଯାହା ଦେଖିଲି ମୁଁ ଯାହା ମୋ ସାମ୍ନାରେ ହେଲା ମୋ ପିଲାଟା କେମିତି ବଞ୍ଚିବା ଦରକାର ସେଇଟା ଦରକାର ରାଉରକେଲାରେ ଗୁଳିକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ରାଉରକେଲାରୁ ସୁଭାଷ ଗୁପ୍ତାଙ୍କ ରିପୋର୍ଟ ଓଡ଼ିଶା ପର୍ଦ୍ଦାଫାଶ।